ହରିଓମ୍। ତୃତୀୟ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ଆଜିର ଏହି ମାତୃଭାଷା କାଳାଂଶକୁ ସ୍ୱାଗତ। ପିଲାମାନେ, ଆମେ ପୂର୍ବ କାଳାଂଶରେ ଜାତୀୟ କବି ବୀରକିଶୋର ପଦ୍ୟର କିଛି ଅଂଶ ଆମେ ଆଲୋଚନା କରିଥିଲେ। କ'ଣ ଆଲୋଚନା କରିଥିଲେ, ଏବେ ମୁଁ ତାର କିଛି ଝଲକ ଦେଉଛି, ମନ ଦେଇ ଶୁଣ। ବୀରକିଶୋର ଆମ ଦେଶର ଜାତୀୟ କବି ଥିଲେ। ଗୋରା ସରକାର ଆମ ଦେଶକୁ ଆସି ଆମ ଦେଶର ଧନ ସମ୍ପତ୍ତି ସବୁ ଲୁଟି ନେଲେ। ଆମ ଦେଶର ଧନ ସମ୍ପତ୍ତି ତାର ଲୋଭ ବଢ଼ିଲା। ସେ କ'ଣ କଲେ? ଆମକୁ ଗୁଳି ବନ୍ଧୁକ ଦେଖାଇ, ବେତ ପାହାର ଦେଇ ଲୋକମାନଙ୍କୁ ଗୁଳି ମାରି ମୁଣ୍ଡ ଫଟାଇ ଦେଉଥିଲେ। ଏସବୁ ଦେଖି ବୀରକିଶୋରଙ୍କ ମନ ଆଉ ସ୍ଥିର ରହିଲା ନାହିଁ। ସେ କ'ଣ କଲେ ନା କବିତା ଉପରେ କବିତା ଲେଖି ଚାଲିଲେ। ସେ ଗୀତକୁ ସମସ୍ତେ ପଢ଼ିଲେ ଆଉ ତାତି ଉଠିଲେ। ଗୋରା ସରକାରଙ୍କ ଗୁଳି ବନ୍ଧୁକକୁ ପଛରେ ଭୟ ନ କରି ପଛରେ ପକାଇ ଦେଇ ସେ ତାଙ୍କ ସହିତ ଲଢ଼ିବାକୁ ଲାଗିଲେ। ଆଜି ଆମେ ଆଉ କିଛି ଅଂଶ ଅଛି, ଆଲୋଚନା କରିବା। ଏବେ ମୁଁ ପଢ଼ୁଛି, ତୁମେ ଟିପ ଦେଇ ଦେଇ ଦେଖ। ସାଜିଲେ ପିଲାଏ ବାନର ସେନା, ବାହାରିଲେ ଧରି ତ୍ରିରଙ୍ଗା ବାନା। ଖାଇଲେ ଗୋଇଠା ବେତ ପାହାର, ଦେଖିଲେ ସହିବ ଛାତି କାହାର? ଗୋରା ସରକାର ବନ୍ଧୁକ ଗୁଳି, କବିତା ଶକତି ତାଠାରୁ ବଳି। ଥରିଲା ଶେଷରେ ବିଦେଶୀ ଛାତି, ଆଉ ନ ରହିଲେ ଗୋଟିଏ ରାତି। ଛାଡ଼ି ପଳାଇଲେ ଭାରତ ଭୂଇଁ, 13 ନଈ ସାତ ଦରିଆ ଡେଇଁ। ମୁଁ ଆଉ ଥରେ ପଢ଼ୁଛି, ତୁମେ ମନ ଦେଇ ଶୁଣ। ସାଜିଲେ ପିଲାଏ ବାନର ସେନା, ବାହାରିଲେ ଧରି ତ୍ରିରଙ୍ଗା ବାନା। ଖାଇଲେ ଗୋଇଠା ବେତ ପାହାର, ଦେଖିଲେ ସହିବ ଛାତି କାହାର? ଗୋରା ସରକାର ବନ୍ଧୁକ ଗୁଳି, କବିତା ଶକତି ତାଠାରୁ ବଳି। ଥରିଲା ଶେଷରେ ବିଦେଶୀ ଛାତି, ଆଉ ନ ରହିଲେ ଗୋଟିଏ ରାତି। ଛାଡ଼ି ପଳେଇଲେ ଭାରତ ଭୂଇଁ, 13 ନଈ ସାତ ଦରିଆ ଡେଇଁ। ପିଲାମାନେ, ଆମେ ଯେତିକି ପଢ଼ିଲେ, ଏବେ ମୁଁ କେତୋଟି ଶବ୍ଦାନୁଶୀଳନ ଅଛି, କହୁଛି, ଶୁଣିବା। ଯେପରି ଶକତି। ଶକତି ଶବ୍ଦର ଅର୍ଥ ହେଲା ଶକ୍ତି। ଦରିଆ। ଦରିଆ ଶବ୍ଦର ଅର୍ଥ ହେଲା ସମୁଦ୍ର। ତ୍ରିରଙ୍ଗା ବାନା। ତ୍ରିରଙ୍ଗା ବାନା ଶବ୍ଦର ଅର୍ଥ ହେଲା ତ୍ରିରଙ୍ଗା ପତାକା। ପାହାର। ପାହାର ଅର୍ଥ ମାଡ଼। ଦୁଇଟି ବିପରୀତ ଶବ୍ଦ ଅଛି, ଜାଣିବା। ଯେପରି ରାତି, ଦିନ, ଶେଷ, ଆରମ୍ଭ। ଦୁଇଟି ପ୍ରତିଶବ୍ଦ ଅଛି, ଯେପରି ନଈ। ନଈର ପ୍ରତିଶବ୍ଦ ହେଲା ନଦୀ, ତଟିନୀ, ସରିତ, ସମୁଦ୍ର ବା ଦରିଆ। ସମୁଦ୍ରର ପ୍ରତିଶବ୍ଦ ହେଲା ସାଗର, ରତ୍ନାକର, ଦରିଆ। ପିଲାମାନେ, ଏବେ ମୁଁ ଆଲୋଚନା କରୁଛି, ଶୁଣିବା। ଆମର ପିଲାମାନେ ବାନର ସେନା ସାଜି ତ୍ରିରଙ୍ଗା ବାନା ଧରି ବାହାରିଲେ। ବିଦେଶୀ ଇଂରେଜମାନେ ବନ୍ଧୁକ ଦେଖାଇ ଆମକୁ ଶାସନ କରୁଥିଲେ। ପ୍ରତିବାଦ କଲେ ଲୋକମାନଙ୍କ ଉପରକୁ ଗୁଳି ଚଳାଉଥିଲେ। ଶହ ଶହ ଲୋକ ଜେଲ ଦଣ୍ଡ ଭୋଗିଲେ। ବୀରକିଶୋର ଇଂରେଜୀମାନଙ୍କ ଉପରେ ରାଗିଯାଇ କବିତା ପରେ କବିତା ଲେଖିଲେ। ଲୋକମାନେ ସେ କବିତା ପଢ଼ିବା ଦ୍ୱାରା ସେମାନଙ୍କ ମନରେ ଜାଗରଣ ସୃଷ୍ଟି ହେଲା। ଇଂରେଜମାନଙ୍କୁ ଆମ ଦେଶରୁ ତଡ଼ିବା ପାଇଁ ଲୋକମାନେ ଏକଜୁଟ ହେଲେ। ଗୋରା ସରକାରଙ୍କ ବନ୍ଧୁକ ଗୁଳିକୁ ଖାତିରି ନ କରି ଇଂରେଜମାନଙ୍କ ବିରୋଧରେ ଯୁଦ୍ଧ କଲେ। ଶେଷରେ ଦେଶ ସ୍ୱାଧୀନ ହେଲା। ଗୁଳି ବନ୍ଧୁକ ଠାରୁ ଆମ ଜାତୀୟ କବି ବୀରକିଶୋରଙ୍କର କବିତାର ଶକ୍ତି ଅଧିକ ଥିଲା। ତେଣୁ ସେମାନେ ଗୋରା ସରକାରମାନେ ଆମ ଦେଶ ଛାଡ଼ି ଗୋଟିଏ ରାତି ନ ରହି, ଗୋଟିଏ ରାତି ଆଉ ରହିଲେ ନାହିଁ। ଆମ ଭାରତ ଭୂଇଁ 13 ନଈ 7 ସମୁଦ୍ର ଡେଇଁ କରି ଆମ ଭାରତ ଭୂଇଁ ଛାଡ଼ି ସବୁଦିନ ପାଇଁ ଚାଲିଗଲେ। ପିଲାମାନେ, ପରବର୍ତ୍ତୀ କ୍ଲାସରେ ଆଲୋଚନା କରିବା। ଧନ୍ୟବାଦ।